ମାସରେ ଥରେ ମହାପ୍ରଭୁ ନିଜ ବଡ଼ଦେଉଳ ରତ୍ନସିଂହାସନକୁ ଛାଡ଼ି ରଥକୁ ଚାଲି ଆସନ୍ତି ନିଜର ଭକ୍ତମାନଙ୍କ ସହ ମିଶିବା ପାଇଁ ଏବଂ ତାଙ୍କ ଦୁଃଖ ସୁଖରେ ଅତି ପାଖରୁ ଅନୁଭବ କରିବା ପାଇଁ। ରଥଯାତ୍ରା ଦିନ ତିନିଟି ରଥ ସୁସଜ୍ଜିତ ଭାବରେ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। କିନ୍ତୁ କେବେ ଭାବିଛନ୍ତି କି, ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ସେହି ତିନି ରଥ କୁଆଡ଼େ ଯାଏ? କାହିଁ କେଉଁ କାଳରୁ ଏତେ ବର୍ଷ ଧରି ରଥଯାତ୍ରା ହେଇଆସୁଛି। ତେବେ ଏତେ ସବୁ ରଥ ରହୁଛି କେଉଁଠି? ଆସନ୍ତୁ ଜାଣିବା। ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ନିୟମ ରହିଛି ଏବଂ ସେ ପାଇଁ ଅଲଗା ଅଲଗା ସେବକମାନେ ମଧ୍ୟ ଅଛନ୍ତି। ରଥଯାତ୍ରାର ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟା ଦିନ ପୁରୀ ରାଜାଙ୍କ ଉଆସ ସାମ୍ନାରେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପାଖାପାଖି 1400 କାରିଗର ମିଶି 2 ମାସର ଅକ୍ଳାନ୍ତ ପରିଶ୍ରମରେ ତିନି ରଥକୁ ନିର୍ମାଣ କରିଦିଅନ୍ତି ଏବଂ ରଥଯାତ୍ରା ଦିନ ସୁସଜ୍ଜିତ ଭାବରେ ରଥଗୁଡ଼ିକ ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥାଏ। ତିନି ଠାକୁରଙ୍କର ରଥ ଦଉଡ଼ିକୁ ସ୍ପର୍ଶ କରି ସବୁ ଜନ୍ମର ପାପକୁ ଧୋଇଦେବା ପାଇଁ କାହିଁ କେଉଁଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି ଏବଂ ରଥଗୁଡ଼ିକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଟାଣି ନିଅନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ଗୁଣ୍ଡିଚା ପ୍ରକୃତରେ କିଏ, ଜାଣିଛନ୍ତି କି? ସେ ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ। ରାଜା ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥ ତାଙ୍କର ମାଉସୀ ଗୁଣ୍ଡିଚାକୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆସି ବୁଲିଯିବେ ବୋଲି କଥା ଦେଇଥିଲେ। ତଥାପି ରଥଯାତ୍ରା ଆରମ୍ଭ ପଛର ଅନେକ ଅଲୌକିକ ତଥ୍ୟ ରହିଛି। ସେସବୁ ଜାଣିବାକୁ ଚାହୁଁଥିଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଏହିଭଳି ଭାବେ ରଥଯାତ୍ରା ଓ ବାହୁଡ଼ାର ନୀତି ସମ୍ପନ୍ନ ପରେ ମହାପ୍ରଭୁ ନିଜର ରଥକୁ ଛାଡ଼ି ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। ଏହି ଦୁନିଆରେ ପ୍ରତ୍ୟେକଟି ଜିନିଷର ଆଦି ଓ ଅନ୍ତ ରହିଛି। ତେଣୁ ସେଇଥିପାଇଁ ରଥଯାତ୍ରା ପରେ ରଥକୁ ଭାଙ୍ଗିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଏ। ଶ୍ରାବଣ ମାସର ଆରମ୍ଭରେ ଏହି ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଏଇଥିପାଇଁ 10ରୁ 15 ଜଣ ଭୋଇ ସେବକମାନେ ନିୟୋଜିତ ହୋଇଥାନ୍ତି ଏବଂ ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେହି ସେବକମାନଙ୍କୁ 12 ଦିନର ସମୟ ଲାଗିଥାଏ। ସର୍ବପ୍ରଥମେ ମା ସୁଭଦ୍ରାଙ୍କର ରଥ ଦେବଦଳନକୁ ଭଙ୍ଗା ଯାଇଥାଏ ଏବଂ ତାପରେ ପ୍ରଭୁ ବଳଭଦ୍ରଙ୍କର ରଥ ତାଳଧ୍ୱଜକୁ ଭଙ୍ଗା ଯାଇଥାଏ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷକୁ ଭଙ୍ଗା ଯାଇଥାଏ। ରଥ ନିର୍ମାଣ ସମୟରେ ପ୍ରଥମେ ଚକରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ନିର୍ମାଣ ହୋଇଥାଏ। ମାତ୍ର ଭାଙ୍ଗିବା ସମୟରେ ଉପରୁ ଭଙ୍ଗାଯାଇ ଚକ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। ଚକ, ଦଣ୍ଡିଆ, ଆର, ହଂସପାତ, ସିଂହାସନ, ସାରଥିପିଡ଼ା, କଳସ, ପାରାଭାଡ଼ି, ଶୁଆ ଭଳି 34ଟି ଅଂଶକୁ ପ୍ରତ୍ୟେକ ରଥରୁ ଭାଙ୍ଗି ଦିଆଯାଇ ବାହାର କରିଦିଆଯାଏ ଏବଂ ନବକଳେବର ସମୟରେ ଶୁଆ ଓ ସାରଥିଙ୍କୁ ମହାପ୍ରଭୁଙ୍କ ସହିତ ସମାଧି ଦିଆଦିଆଯାଏ। ଏହି ଭଙ୍ଗା କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କ୍ରେନ୍ ଆଦିର ବ୍ୟବସ୍ଥା କରାଯାଇଥାଏ। ରଥରେ ଲାଗିଥିବା ପ୍ରଭା, ସିଂହାସନ, ଅସ୍ୱାରୀ, ଗୁଜ ଓ ଚକ ସବୁକୁ ଭୋଇ ସେବକମାନେ ଆଣି ଗୁଣ୍ଡିଚା ଘରେ ରଖିଥାନ୍ତି ଏବଂ ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଗୁଡ଼ିକୁ ନିଲାମ କରିଦିଆଯାଏ, ଯାହାଫଳରେ ସାଧାରଣ ଭକ୍ତମାନେ ମଧ୍ୟ ଏହିସବୁକୁ କିଣିପାରିଥାନ୍ତି। ରଥଗୁଡ଼ିକର ଅନ୍ୟ ଅଂଶଗୁଡ଼ିକୁ ଜଗନ୍ନାଥ ବଲ୍ଲଭ ମଠରେ ସୁରକ୍ଷିତ ଭାବେ ରଖିଦିଆଯାଏ। ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିରଠାରୁ 300ରୁ 500 ମିଟର ଦୂରରେ ଅବସ୍ଥିତ। ରଥର ନିମ୍ନ ଭାଗରେ ଲାଗିଥିବା କାଠଗୁଡ଼ିକୁ ଆଣି ଶ୍ରୀମନ୍ଦିର ରୋଷେଇଶାଳାରେ ମହାପ୍ରଭୁଙ୍କ ପାଇଁ କଠଭୋଗ ପ୍ରସ୍ତୁତିରେ ଜାଳି ଦିଆଯାଏ। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ବାହୁଡ଼ା ପରେ ଯେତେବେଳେ ରଥଗୁଡ଼ିକ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇଯାଏ, ତାପରେ ପୁଣି ସେଗୁଡ଼ିକୁ ଟଣା ଯାଇନଥାଏ। ତେଣୁ ସେହି ସ୍ଥାନରେ ରଥଗୁଡ଼ିକୁ ଭାଙ୍ଗି ଅଲଗା କରିଦିଆଯାଏ।